ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। ଓମ୍ ଶାନ୍ତି। 1/1/25, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା, ମଧୁବନ। ବାବା କହିଲେ, ମିଠେ ବଚେ, ତୁମେମାନେ ଜ୍ଞାନର ବର୍ଷା କରି ଚତୁର୍ଦିଗ ସବୁଜିମା କରିଲା ବାଲା ଅଟ। ତେଣୁ ତୁମକୁ ଜ୍ଞାନର ଧାରଣା କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ପ୍ରଶ୍ନ: ଯେଉଁ ବାଦଲ ଗୁଡ଼ିକ ବରସନ୍ତି ନାହିଁ, ସେମାନଙ୍କୁ କେଉଁ ନାମ ଦିଆଯିବ? ଉତ୍ତର: ସେମାନେ ହେଲେ ଅଳସୁଆ ବାଦଲ। ଫୁର୍ତ୍ତି ବାଦଲ ସେଇମାନେ, ଯିଏ ବରସିଥାନ୍ତି, ଅର୍ଥାତ ଜ୍ଞାନ ଶୁଣିଥାନ୍ତି। ଯଦି ଜ୍ଞାନର ଧାରଣା ଥିବ, ତେବେ ବରସିବା ବିନା ରହିପାରିବେ ନାହିଁ। ଯେଉଁମାନେ ଜ୍ଞାନର ଧାରଣା କରି ଅନ୍ୟକୁ କରାଇ ନଥାନ୍ତି, ସେମାନଙ୍କର ପେଟ ସହିତ ପିଠି ଲାଗିଯାଇଥାଏ। ସେମାନେ ଗରିବ ଅଟନ୍ତି। ସେମାନେ ପକ୍କା ସେମାନେ ପ୍ରଜା ଶ୍ରେଣୀକୁ ଚାଲିଯିବେ। 2 ନମ୍ବର ପ୍ରଶ୍ନ: ଯୋଗର ଯାତ୍ରାରେ ମୁଖ୍ୟ ମେହନତ କ'ଣ? ଉତ୍ତର: ନିଜକୁ ଆତ୍ମା ମନେକରି ବାବାଙ୍କୁ ବିନ୍ଦୁ ରୂପରେ ମନେ ପକାଇବା। ବାବା ଯିଏ ଏବଂ ଯେପରି ଅଟନ୍ତି, ସେହି ସ୍ୱରୂପରେ ଯଥାର୍ଥ ଭାବରେ ମନେ ପକାଇବାରେ ହିଁ ମେହନତ ରହିଛି। ଗୀତ: जो पिया की साथ है। मीठे मीठे सिखिलते बच्चों प्रति माता पिता बाप दादा का याद, प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ। 1ରେ, ସ୍ୱଚ୍ଛ ବୁଦ୍ଧି ହୋଇ ଏହି ଆଶ୍ଚର୍ଯ୍ୟଜନକ ଜ୍ଞାନକୁ ଧାରଣ କରି ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହେବାକୁ ପଡ଼ିବ। ଜ୍ଞାନ ଆଧାରରେ ସର୍ବଗୁଣ ଗୁଡ଼ିକୁ ନିଜ ଭିତରେ ଧାରଣ କରିବାକୁ ହେବ। 2 ନମ୍ବରରେ, ଯେପରି ବ୍ରହ୍ମା ବାବା ନିଜର ତନ, ମନ, ଧନ ସେବାରେ ଲଗାଇଲେ, ସରେଣ୍ଡର ଅର୍ଥାତ ସମର୍ପିତ ହେଲେ, ସେହିପରି ବାବାଙ୍କ ସମାନ ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରିବାକୁ ହେବ। ସଦା ସର୍ବଦା ରିଫ୍ରେଶ ଅର୍ଥାତ ସତେଜ ରହିବା ପାଇଁ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ଚିତ୍ରକୁ ସର୍ବଦା ସାଥିରେ ରଖିବାକୁ ହେବ। ବରଦାନ: ନିଜର ଏକରସ ସ୍ଥିତି ଦ୍ୱାରା ସର୍ବଦା ଏକମାତ୍ର ବାବାଙ୍କୁ ହିଁ ଅନୁକରଣ କରିବା ପ୍ରସନ୍ନଚିତ ଆତ୍ମା ହୁଅ। ବିସ୍ତାର: ତୁମ ପିଲାମାନଙ୍କ ପାଇଁ ବ୍ରହ୍ମା ବାବାଙ୍କର ଜୀବନ ଏକ ସଂଗଠିତ କମ୍ପ୍ୟୁଟର ଅଟେ। ତୁମ ପିଲାମାନଙ୍କ ପାଇଁ ବ୍ରହ୍ମା ବାବାଙ୍କର ଜୀବନ ଏକ ସଠିକ କମ୍ପ୍ୟୁଟର ଅଟେ। ଯେପରି ଆଜିକାଲି କମ୍ପ୍ୟୁଟର ଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପଚାରୁଛନ୍ତି, ସେହିପରି ମନ ଭିତରେ ଯେତେବେଳେ ବି କୌଣସି ପ୍ରଶ୍ନ ଉଠୁଛି, ସେତେବେଳେ କାହିଁକି, କ'ଣ, କିପରି ଭାବିବା ପରିବର୍ତ୍ତେ ବ୍ରହ୍ମା ବାବାଙ୍କର ଜୀବନ ରୂପୀ କମ୍ପ୍ୟୁଟର ମାଧ୍ୟମରେ ଦେଖ, ଯାହାଦ୍ୱାରା କ'ଣ ଏବଂ କିପରିର ପ୍ରଶ୍ନ ଏହିପରିରେ ପରିବର୍ତ୍ତନ ହୋଇଯିବ। ପ୍ରଶ୍ନଚିତ ଅବସ୍ଥାରେ ରହିବା ପରିବର୍ତ୍ତେ ପ୍ରସନ୍ନଚିତ ହୋଇଯିବ। ତେବେ ପ୍ରସନ୍ନଚିତ ଅର୍ଥାତ ଏକରସ ସ୍ଥିତିରେ ରହି ଏକମାତ୍ର ବାବାଙ୍କୁ ହିଁ ଅନୁକରଣ କରୁଥିବା ଆତ୍ମା। ସ୍ଲୋଗାନ: ଆତ୍ମିକ ଶକ୍ତି ଆଧାରରେ ସର୍ବଦା ସୁସ୍ଥ ରହିବାର ଅନୁଭବ କର। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ସନ୍ତୁଷ୍ଟ ମଣି ହୋଇ ସଦା ସନ୍ତୁଷ୍ଟ ରୁହ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କର। 1 ତାରିଖରେ ବାବା କହିଲେ, ବାପଦାଦା ଚାହୁଁଛନ୍ତି, ପ୍ରତ୍ୟେକ ସନ୍ତାନ ଯେତେବେଳେ କାହା ସହିତ ମିଳୁଛନ୍ତି, ତାଙ୍କୁ ସନ୍ତୁଷ୍ଟତାର ସହଯୋଗ ଦିଅନ୍ତୁ। ନିଜେ ବି ସନ୍ତୁଷ୍ଟ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ବି ସନ୍ତୁଷ୍ଟ କରନ୍ତୁ। ସର୍ବଦା ଏହି ସ୍ୱମାନ ସ୍ମୃତିରେ ରହୁ କି ମୁଁ ସନ୍ତୁଷ୍ଟ ମଣି ଅଟେ। ମୋତେ ସର୍ବଦା ନିଜେ ସନ୍ତୁଷ୍ଟ ରହିବାକୁ ହେବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ଏହି ସ୍ୱମାନର ସିଟରେ ସଦା ଏକାଗ୍ର ହୋଇ ରୁହ। ଓମ୍ ଶାନ୍ତି।